ତ କାଲି ସାରା ଓଡ଼ିଶାରେ ଆଠଟି ସ୍ଥାନରେ 40 ଡିଗ୍ରୀରୁ ଉପରେ ତାପମାତ୍ରା ରହିଥିଲା ଏବଂ 2-3 ଦିନ ଲଗାତାର ଭାବରେ 2-4 ଡିଗ୍ରୀ ମଧ୍ୟ ତାପମାତ୍ରା ବଢ଼ିକି ରହିବ, ଯେଉଁଥିପାଇଁ ତାତିକୁ ଦେଖିକି ରାଜ୍ୟ ସରକାରଙ୍କ ପକ୍ଷରୁ ଗଣଶିକ୍ଷା ବିଭାଗ ଏବଂ ଶିଶୁ ମହିଳା ଏବଂ ଶିଶୁ ବିଭାଗ ପକ୍ଷରୁ ଅଙ୍ଗନବାଡ଼ି ଏବଂ ସ୍କୁଲର ସମୟକୁ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ଆଜିଠାରୁ ସକାଳୁ ସ୍କୁଲ ସମେତ ଅଙ୍ଗନବାଡ଼ି ସକାଳ 7ଟାରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିଛି ଏବଂ ପ୍ରତ୍ୟେକଟି ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲା କିଭଳି ଭାବରେ ସୁରୁଖୁରୁରେ ଆସି କ୍ଲାସ୍ କରିପାରିବେ, ସେମାନଙ୍କୁ କେମିତି ଖରା ତାତିରୁ ରିଲାକ୍ସ ମିଳିବ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକଟି ପିଲାଙ୍କୁ ଓ ତାଙ୍କ ଅଭିଭାବକମାନଙ୍କୁ ଜଣାଇ ଦିଆଯାଇଛି ସାଙ୍ଗରେ ପାଣି ବୋତଲ ସହିତ ଛତା ନେଇ ଆସିବା ପାଇଁ ଏବଂ ସ୍କୁଲ ପରିସରରେ ମଧ୍ୟ କ୍ଲାସରୁମ୍ ଆଗରେ ପାଣିର ବ୍ୟବସ୍ଥା କରାଯାଇଛି, ତା ସହିତ ଓଆରଏସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ଅଚାନକ କୌଣସି ପିଲା ଅସୁସ୍ଥ ଅନୁଭବ କରନ୍ତି ତେବେ ଶିକ୍ଷକମାନଙ୍କୁ କୁହାଯାଇଛି କି ତୁରନ୍ତ ଭାବରେ ସେମାନଙ୍କ ଅଭିଭାବକଙ୍କୁ ଜଣାନ୍ତୁ ଏବଂ କିଭଳି ଭାବରେ ପ୍ରଥମ ଚିକିତ୍ସା ଭାବରେ ପାଣି ସହିତ ଓଆରଏସ୍ ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସକାଳୁ ସକାଳୁ ଯେଉଁଭଳି ଭାବରେ ସେମାନଙ୍କର ମିଲେଟ୍ ଯଦି କହିବା ଖାଦ୍ୟ ରହିଛି ଏବଂ ତାଙ୍କର ଆକ୍ଟିଭିଟି ଗୁଡ଼ିକ ମଧ୍ୟ କରାଯାଏ ଅଙ୍ଗନବାଡ଼ି କ୍ଷେତ୍ରରେ କେନ୍ଦ୍ରମାନଙ୍କରେ, ସେଥିପାଇଁ କିଭଳି ଭାବରେ ଖରାକୁ ନ ଯାଇ କ୍ଲାସରୁମ୍ ଭିତରେ ବସି ବିଭିନ୍ନ ପ୍ରକାର ଆକ୍ଟିଭିଟି ସେମାନେ କରିପାରିବେ ସେଥିପାଇଁ ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି ସରକାରଙ୍କ ପକ୍ଷରୁ। ଅନ୍ୟପଟେ ଖାଦ୍ୟ କଥା ଯାହା ରହିଛି, ସେମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଏ ସକାଳର ଜଳଖିଆ କଥା କୁହନ୍ତୁ ବା ଲଞ୍ଚରେ ଯେଉଁ ଖାଦ୍ୟ ସେମାନେ ମଧ୍ୟାହ୍ନ ଭୋଜନ କରାଯାଏ ସେମାନଙ୍କ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। 9:30 ସୁଦ୍ଧା ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ ଏବଂ ସାଙ୍ଗରେ ଯେହେତୁ ଛତା ଧରିକି ଆସୁଛନ୍ତି 11:30ରେ କିଭଳି ଭାବରେ ସୁରୁଖୁରୁରେ ସେମାନେ ଘରକୁ ଯାଇପାରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ଆଗାମୀ ଦିନରେ ତାପମାତ୍ରା ବୃଦ୍ଧି ହୁଏ ବା କୌଣସି ଜାଗାରେ ଯଦି ଅଧିକ ତାପମାତ୍ରା ବୃଦ୍ଧି ହୁଏ ତେବେ ସେଠିକା ସେହି ସ୍ଥାନୀୟ ଅଞ୍ଚଳର ଜିଲ୍ଲାପାଳଙ୍କମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେ ସ୍ଥାନରେ ସ୍କୁଲର ସମୟକୁ ଯଦି କହିବା ସମୟସୀମାକୁ ବୃଦ୍ଧି କରିବା ସହିତ ଛୁଟି ମଧ୍ୟ ଘୋଷଣା କରାଯାଇପାରିବ। ଅନ୍ୟପଟେ ଆମେ ଯଦି ଦେଖୁଛେ ତାପମାତ୍ରା ବର୍ତ୍ତମାନ ରାଜଧାନୀରେ ମଧ୍ୟ ଯଦି ଆମେ ଦେଖୁଛେ 39 ଦୈନିକ ତାପମାତ୍ରା ଦେଖିବାକୁ ମିଳୁଛି ଏବଂ ସାରା ରାଜ୍ୟରେ 8ଟି ସ୍ଥାନରେ 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହିଛି। ସେଥିପାଇଁ ତାପମାତ୍ରାକୁ ଦୃଷ୍ଟିରେ ରଖି ସ୍କୁଲ କୁହନ୍ତୁ ବା ଅଙ୍ଗନବାଡ଼ି କୁହନ୍ତୁ ସକାଳ 7ଟାରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଯାହା ଚାଲିଛି। ନିବେଦିତା ଚିନ୍ମୟୀ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ ଭୁବନେଶ୍ୱରରୁ, ଯୋଗ କଥା କହୁଥିଲେ ଯେ ସ୍କୁଲ ଗୁଡ଼ିକୁ ବର୍ତ୍ତମାନ ସକାଳୁଆ କରାଯାଉଛି ଏବଂ ଯଦି ଆବଶ୍ୟକ ପଡ଼େ, ଯଦି ଖରାର ମାତ୍ରା ଅଧିକ ବଢ଼େ ବା ରୁଦ୍ରତାପ ବଢ଼େ ତାହେଲେ ସ୍କୁଲ ଗୁଡ଼ିକୁ ସମ୍ୟକରେ ମଧ୍ୟ ପରିବର୍ତ୍ତନ କରାଯିବ, ଏକଥା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।